ନିହାତି ଦେଖନ୍ତୁ, ବର୍ତ୍ତମାନ ତ ବିଜେପି ଶିବିରରେ ବେଶ ପୁରା ମାହୋଲ ଆସିଛି, ଚଳଚଞ୍ଚଳ ହେଉଛି ବିଜେପି ଶିବିର। ତ ବର୍ତ୍ତମାନ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ଆମ ସହିତ ଅଛନ୍ତି, ତାଜା ଅପଡେଟ୍ ଦେବାକୁ ମୁଁ ଚାହେଁ। 7200 ଖଣ୍ଡ ଭୋଟ୍ରେ ସିଏ ୱିନ୍ କରିଛନ୍ତି, ତ ତାଙ୍କ ସହିତ ତାଙ୍କର ରିଆକ୍ସନ୍ ନେବା ସିଧାସଳଖ। ନିତ୍ୟା ଭାଇ, ହାଉସ୍ ଦ ଜୋସ୍, ନିଶ୍ଚୟ ଇଏ ମୋଦି ଲେହର ବି ଚାଲିଥିଲା, ଆଉ ଲୋକଙ୍କ ଭିତରେ ବଡ଼ ପରିବର୍ତ୍ତନ ବି ଥିଲା। ଗତିର ବି ଲୋକ ମୋତେ ଆଶୀର୍ବାଦ କରିଥିଲେ ଉମରକୋଟ ନିର୍ବାଚନ ମଣ୍ଡଳୀରୁ, ଆଉ ବର୍ତ୍ତମାନ ବି ସେମାନେ ଆଶୀର୍ବାଦ କରିଛନ୍ତି। ସେ ଜନତା ଜନାର୍ଦ୍ଦନଙ୍କୁ ମୋ ପ୍ରଣାମ ଜଣାଉଛି, ତାଙ୍କୁ ମୋର କୃତଜ୍ଞତା ଜଣାଉଛି, ଏବଂ ଆମ କାର୍ଯ୍ୟକର୍ତ୍ତା ବି ଯେଉଁଭଳି ଭାବରେ ସେମାନେ ଲାଗିଥିଲେ, ବିଜେଡ଼ି ଭଳି ଗୋଟିଏ ଦଳ ସହିତ ସେମାନେ ଲଢ଼େଇ କରିଥିଲେ, ସେମାନେ ବି ଧନ୍ୟବାଦର ପାତ୍ର। ତେଣୁ ଇଏ ଗୋଟିଏ ବଡ଼ ପରିବର୍ତ୍ତନ ନିଶ୍ଚୟ ଆମେ ଦେଖିବା। ଯେଉଁଠି ବି ବିଜେପି ନଥିଲା, ଆଜି ସେ ଜାଗାରେ ବି ଫୁଲ ଫୁଟୁଛି, ପଦ୍ମ ଫୁଟୁଛି, ଏଠି ସାଂସଦ ବି ବହୁତ ଭୋଟରେ ଲିଡ୍ କରୁଛନ୍ତି। ଆମେ ନିଶ୍ଚୟ ଆମ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଆମେ 4ରୁ 3 ତ ଆମେ ଜିତୁଛୁ। ଇଏ ଆମ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ଭାରତୀୟ ଜନତା ପାର୍ଟିର ବଡ଼ ଜିତ୍, ଇଏ ଜିତ୍ ନିଶ୍ଚୟ ରହିବ, ଏବଂ ଓଡ଼ିଶାରେ ବି ସରକାର କରିବାରେ ବି ସହାୟକ ହେବ, ଏବଂ ଓଡ଼ିଶାରେ ସରକାର ହେଲା ପରେ ଇଏ ସରକାରର ଦୀର୍ଘ ଦିନର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଥିଲା, ଇଏ ପରିବର୍ତ୍ତନ ପାଇଁ ଯେଉଁ ଲୋକ ଚାହିଁଥିଲେ, ନିଶ୍ଚୟ ଲୋକଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତ ମିଳିବ, ଏବଂ ଭଲ ଇଏ ଅଞ୍ଚଳବାସୀଙ୍କୁ ନ୍ୟାୟ ମିଳିବ, ଇଏ ଅଞ୍ଚଳର ନିଶ୍ଚୟ ଆଗାମୀ ଦିନରେ ବିକାଶ ହେବ। ତେଣୁ ଇଏ ଜିତ୍ ଆମକୁ ଯେଉଁ ଦିଲେଇଛନ୍ତି, ସେଥିପାଇଁ ଜନତା ଜନାର୍ଦ୍ଦନଙ୍କୁ ପୁନର୍ବାର ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଗରୁ ସବୁବେଳେ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ବିଜେଡ଼ିର ଗଡ଼ କୁହାଯାଉଥିଲା, ବର୍ତ୍ତମାନ ଯେତେବେଳେ ମୋଦି କ୍ୟାମ୍ପେନ୍ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କର ବାରମ୍ବାର କ୍ୟାମ୍ପେନ୍, ତାପରେ ଏଇ ଅଞ୍ଚଳରେ ଗୋଟେ ପରିବର୍ତ୍ତନର ଲହର ଦେଖାଯାଇଥିଲା। ଏଇ ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ଜିଲ୍ଲା, ଏଇ ଜାଗାରେ ମଧ୍ୟ ବିଜେପି ବାଜିମାତ କରିଛି, ଆକୁ ଆପଣ କେମିତି ନିଶ୍ଚୟ ଦୀର୍ଘ ଯେଉଁ 25 ବର୍ଷ ଶାସନ କଲା, ଆଉ ବିଜେଡ଼ିର ଗଡ଼ ବୋଲିକିନା ବୋଲାଉଥିଲା, କିନ୍ତୁ ଦୀର୍ଘ 25 ବର୍ଷ ଶାସନରେ ଏ ସରକାରରେ ନବରଙ୍ଗପୁର ଜିଲ୍ଲାର କୌଣସି ପ୍ରକାର ବିକାଶ ହୋଇନାହିଁ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ମେଡ଼ିକାଲ କଲେଜ ହୋଇପାରିଲା ନାହିଁ, ସରକାରୀ ଡିଗ୍ରୀ କଲେଜ ଗୋଟିଏ ହୋଇପାରିଲା ନାହିଁ, କି ସ୍କୁଲରେ ଶିକ୍ଷକ ରହିଲେ ନାହିଁ, ଡାକ୍ତରଖାନାରେ ଡାକ୍ତର ରହିଲେ ନାହିଁ, ଜଳସେଚନର ଯେଉଁ ସୁବିଧା କରାଇବା କଥା ସେ ଜଳସେଚନର ସୁବିଧା ହୋଇପାରିଲା ନାହିଁ, ଏଠି ଚାଷୀ ଅନ୍ତସନ୍ତ ହେଲେ, ଏ ବିଭିନ୍ନ ପ୍ରକାର ଯେଉଁ ରୋଡ଼ ରାସ୍ତା କଥା ବି କୁହନ୍ତୁ, ସେଭଳି ଭାବରେ ବିକାଶ ହେବା କଥା ଦୀର୍ଘ 25 ବର୍ଷ ଶାସନରେ ସେୟା ବି ହୋଇପାରିନଥିଲା, ଏବଂ 5G ନାଁରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ଆକୁ ବି ଲୋକ ଆଉ ସହ୍ୟ କରିପାରିଲେ ନାହିଁ, ଲୋକ କରିପାରିଲେ ନାହିଁ, ସେଥିପାଇଁ ଲୋକମାନେ ପରିବର୍ତ୍ତନ ଆଣିଲେ ବୋଲି ସିଧାସଳଖ ପ୍ରତିକ୍ରିୟା ନିତ୍ୟାନନ୍ଦ ଗଣ୍ଡଙ୍କ ଠାରୁ ସାମ୍ନାକୁ ଆସୁଥିଲା। ଫେରି ବି ଷ୍ଟୁଡିଓରେ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଅନିଲ ବାବୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ବିଜେପି ପ୍ରତିଶ୍ରୁତି ଦେଇଛି, ସରକାର କଲେ ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଚାବି ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।